ଜାଣିଥିଲି ତମେ ଆସିବ। ତମ ମନରେ ବହୁତ ଭୋକ ଅଛି। ତମ ଆଖି ଦେଖି ମୁଁ ଜାଣିପାରୁଛି। ଆସ ଆସ, ମୁଁ ତୁମକୁ ମୁକ୍ତ କରିଦେବି। ନିଲଞ୍ଜନ, ସେଠି ବ୍ୟାଗଟା ଅଛି, ଟିକେ ତେଲ ପ୍ଲିଜ। ସେଇଠି ଅଛି। କୋଉଠି? ଏଇଟା କ'ଣ? ତମର ପେମେଣ୍ଟ। ପେମେଣ୍ଟ କିନ୍ତୁ କ'ଣ ପାଇଁ? ଫର ୟୋର ଏକ୍ସିଲେଣ୍ଟ ପରଫର୍ମାନ୍ସ ଲାଷ୍ଟ ନାଇଟ। କିନ୍ତୁ କ'ଣ ହେଲା, ତମେ ଚାହୁଁନି? ଡେଲି ପାଇବ, ଯେତେବେଳେ ଡାକିବି ସେତେବେଳେ ଚାଲି ଆସିବ। ବୋନସ ବି ପାଇପାର, ତମେ ଡିସାଇଡ଼ କର। Thank you. No problem.